ଶ୍ରୀରାମକୃଷ୍ଣଙ୍କ କଥିତ ଗପ ସମୁଦିଙ୍କ ସହ ସମୁଦିଙ୍କ ଦେଖା। ଜଣେ ଲୋକ ତାର ସମୁଦି ସଙ୍ଗରେ ଦେଖା କରିବାକୁ ଯାଇଥିଲା। ସମୁଦି ସେତେବେଳେ ସୂତା କାଟୁଥିଲା, ନାନା ପ୍ରକାରର ରେଶମର ସୂତା। ସମୁଦି ତାହାର ସମୁଦିକୁ ଦେଖି ଖୁବ୍ ଆନନ୍ଦ କରିବାକୁ ଲାଗିଲା ଆଉ କହିଲା, ସମୁଦି ତୁମେ ଆସିଛ ବୋଲି ମୋର ଯେଉଁ ଆନନ୍ଦ ହେଉଛି ତାହା କହିପାରୁନାହିଁ। ଯାଏ ତୁମ ପାଇଁ କିଛି ଜଳଖିଆ ଆଣେ। ସମୁଦି ଜଳଖିଆ ଆଣିବାକୁ ଯାଇଛି, ଏଣେ ନାନା ରଙ୍ଗର ରେଶମ ସୂତା ଦେଖି ଏ ସମୁଦିର ଲୋଭ ହୋଇଛି। ସେ ବଣ୍ଡୁଲିଏ ସୂତା କାଖରେ ଯାକି ଲୁଚାଇ ପକାଇଲା। ସମୁଦି ଜଳଖିଆ ନେଇ ଆସିଲେ ଏବଂ ଅତି ଆନନ୍ଦରେ ଜଳଖିଆ ଖୁଆଇବାକୁ ଲାଗିଲେ। କିନ୍ତୁ ସୂତା ଦିଗରେ ଦେଖି ବୁଝିପାରିଲେ ଯେ ବଣ୍ଡୁଲିଏ ସୂତା ସମୁଦି ନେଇଯାଇଛନ୍ତି। ସେତେବେଳେ ସେ ସୂତା ଆଦାୟ କରିବା ପାଇଁ ଗୋଟିଏ ଉପାୟ ଠିକ୍ କଲେ। ସେ କହିଲେ, ସମୁଦି ଅନେକ ଦିନ ପରେ ତୁମ ସହିତ ଦେଖା ହେଲା, ଆଜି ବଡ଼ ଆନନ୍ଦର ଦିନ, ମୋର ଖୁବ୍ ଇଚ୍ଛା ହେଉଛି ଦୁଇ ଜଣ ମିଶି ନାଚିବା। ସେ କହିଲେ, ଭାଇ ମୋର ବି ଆନନ୍ଦ ହେଉଛି। ସେତେବେଳେ ଦୁଇ ସମୁଦି ନାଚିବାକୁ ଲାଗିଲେ। ସମୁଦି ଦେଖିଲେ ଏ ସମୁଦି ଗୋଟିଏ ହାତ ଟେକି ନାଚୁଛନ୍ତି। ସେତେବେଳେ ସେ କହିଲେ, ଆସ ସମୁଦି ଦୁଇ ହାତ ଟେକି ଆମେ ନାଚିବା, କାରଣ ଆଜି ଭାରି ଆନନ୍ଦର ଦିନ। କିନ୍ତୁ ସେ ଗୋଟିଏ ହାତ କାଖରେ ଯାକି ଅନ୍ୟ ଗୋଟିଏ ହାତ ଟେକି ନାଚିଲେ। ସେତେବେଳେ ସମୁଦି କହିଲେ, ସମୁଦି ସେ କ'ଣ, ଆସ ଦୁଇ ହାତ ଟେକି ନାଚିବା। ଆଚ୍ଛା ଦେଖ, ମୁଁ ଦୁଇ ହାତ ଟେକି ନାଚୁଛି। କିନ୍ତୁ ସେ କାଖ ଯାକି ହସି ହସି ଗୋଟିଏ ହାତ ଉଠାଇ ନାଚିଲେ ଆଉ କହିଲେ, ଯିଏ ଯେପରି ନାଚି ଜାଣେ ସମୁଦି। ଅନ୍ୟ ସମୁଦି କହିଲେ, ମୁଁ କାଖରେ ହାତ ଯାକେ ନା, ମୁଁ ଦୁଇ ହାତ ଛାଡ଼ି ଦେଇଛି, ମୋର ଭୟ ନାହିଁ, ତେଣୁ ମୁଁ ନିତ୍ୟଲୀଳା ଦୁଇକୁ ନିଏ।